ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to my channel ରଶ୍ମି ନାନୀର ବ୍ଲଗ୍। ସକାଳର 2 କପ୍ ଚାହା ପରେ ମୁଁ ଆଜି ଛୁଟିରେ ଥିଲି ତ ଠାକୁର ପୂଜା ଟିକେ ଭଲସେ କଲି, ମାନେ ମନ ଭକ୍ତିରେ କରିଛି। ତାପରେ ବରହମପୁରିଆ ଷ୍ଟାଇଲରେ ଇଡ଼ଲି, ଚଣା ତରକାରୀ, ଚଟଣି ଟିକେ ଖାଇକି ମୁଁ ସକାଳୁ ରୋଷେଇବାସ କାମରେ ଟିକେ ଲାଗିଗଲି, କାହିଁକି ନା ଆଜି ଟିକେ ଶନିବାରଟା ଥିଲା। ତ ସକାଳୁ ଟିକେ ଡାଲମା, ଭଜା, ତରକାରୀ ସବୁ ବନେଇଦେଲି ସାଧାରେ। ଆପଣ ଦେଖନ୍ତୁ କ'ଣ କ'ଣ ମୁଁ ଆଇଟମ୍ ବନେଇଛି ଆଜି। ନଡ଼ିଆରେ ଦହି ଚଟଣି ମଧ୍ୟ ବନେଇଥିଲି। ତାପରେ ଆଜି ବାହାରକୁ ଆସି ଦେଖେ ତ ଟିକେ ଆମର ଏପଟେ ଟିକେ ମେଘୁଆ ପାଗ ଥିଲା, ମେଘାଚ୍ଛନ୍ନ ଆକାଶ। ତ ବାହାରକୁ ଆସି ଥଣ୍ଡା ପବନର ମଜା ଟିକେ ନେଲି। ଓଃ, କି ଶାନ୍ତି, କି ଆନନ୍ଦ! ତାପରେ ଘରେ ତ ମକା ଥିଲା। ହଜବେଣ୍ଡ କହିଲେ, ଚାଲ ମକା ସିଝେଇକି ଖାଇବା ଆମେ। ମୁଁ, ମୋ ଶାଶୁ ସମସ୍ତେ ମିଶିକି ମକା ଟିକେ ଖାଇଲୁ। ସନ୍ଧ୍ୟା ଅତିରିକ୍ତ ହେଇଯାଇଥିଲା। ତ ତାପରେ ମୁଁ ଭାବିଲି କ'ଣ କରିବା, ସନ୍ଧ୍ୟାବେଳ ମେଘୁଆ ପାଗଟା, ତ ସବୁଥିରୁ ଟିକେ ଭେଜିଟେବୁଲ୍ କଟ୍ କରିକି କଲରା ଚିପ୍ସ, ମିକ୍ସ ଆମର ପୋଟଳ କାଙ୍କଡ଼ ଚିପ୍ସ, ବାଇଗଣ ଚିପ୍ସ ବନେଇକି ମୁଁ ପ୍ଲେଟ୍ରେ ସର୍ଭ କରିଦେଲି। ତ ଫାର୍ଷ୍ଟ ମୁଁ ଟେଷ୍ଟ କଲି, ମୋ ଶାଶୁଙ୍କୁ ଦେଲି ଆଉ ମୋ ହଜବେଣ୍ଡକୁ ଦେଲି। ସେମାନେ ସବୁ ଖୁସିରେ ଖାଇଲେ। ତାପରେ ଟିକେ ଏପଟେ ମୁଭି ବି ଚାଲିଥାଏ, ଫିଲ୍ମ ଦେଖୁଥାଏ ମୁଁ। ଆକ୍ଚୁଆଲି ଶାଶୁ ମା ମୋର କେବେ ବି ମାନେ ଘରେ ବସନ୍ତିନି, କିଛି ନା କିଛି କାମରେ ସେ ଲାଗି ପଡ଼ନ୍ତି ସବୁବେଳେ। ମାନେ ମୁଁ ତାଙ୍କଠୁ ଇନ୍ସପାୟାର ହୁଏ ବେଳେବେଳେ କାମ କରିବା ପାଇଁ, ଯେ ଘରେ ଖାଲିରେ ବସିଲା ସମୟରେ କ'ଣ କରିବା ଦରକାର। ତ ମୁଁ ସ୍ପେଶାଲି ଖାଲିରେ ବସିଲେ ତ ଫିଲ୍ମ ଦେଖେ। ସମସ୍ତଙ୍କର ନିଜର କିଛି ନା କିଛି ତ ଇଣ୍ଟରେଷ୍ଟ ଥାଏ ଛୁଟି ଦିନରେ କ'ଣ କରିବା ପାଇଁ, ତ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you all.